ଆଜିର ଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ଆଉ ଆଜିର ଏ ଅଧ୍ୟାୟକୁ ଆମମାନେ ପ୍ରବେଶ କରିବା ପୂର୍ବରୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଆମମାନେ କିଛି ସମୟ ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଆଲୋଚନା କରିବାକୁ ଯିବା। ଆଉ ଆମମାନେ ଜାଣୁଛୁ ଯେ ଆଜି ଆମମାନଙ୍କର ପ୍ରଭୁ ଯୀଶୁଙ୍କ ବିଷୟରେ ଆମମାନେ କିଛି ଶିକ୍ଷା କରିବା। ତ ପ୍ରଭୁ ଯୀଶୁ କିଏ? ଆମମାନଙ୍କର ଟପିକ୍ ପ୍ରଭୁ ଯୀଶୁ କିଏ ଓ ସେ କ'ଣ କରିପାରନ୍ତି। ସୋ ଯଦି ଆମେ ଦେଖିବା ଯୋହନ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର ଏକ ପଦରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେ ବାକ୍ୟ ଈଶ୍ୱର ଥିଲେ। ଆଉ ସେ ଆଦ୍ୟରେ ଈଶ୍ୱରଙ୍କ ସଙ୍ଗରେ ଥିଲେ ବୋଲିକି ଲେଖାଯାଏ। ତ ପ୍ରଭୁ ଯୀଶୁ ଆଦ୍ୟରେ ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ତାହାଙ୍କ ଦ୍ୱାରା ସବୁକିଛି ସୁସ୍ଥ ହୋଇଅଛି, ଯାହା ଏବ୍ରୀ ପୁସ୍ତକ 1 ଅଧ୍ୟାୟ 1 ପଦରେ ଲେଖାଯାଏ। ଆହୁରି ଆମେ ଦେଖୁ ଯେ ପ୍ରଭୁ ଯୀଶୁ କ'ଣ ହେଲେ, ସେ ସେହି ବାକ୍ୟ ଦେହବନ୍ତ ହୋଇ ଅନୁଗ୍ରହରେ ଓ ସତ୍ୟରେ ପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ଈଶ୍ୱରଙ୍କର ପୁତ୍ରଙ୍କର ମହିମା ସଦୃଶ୍ୟ ଆମେ ତାଙ୍କୁ ଦେଖିଲୁ। ତେଣୁ ପ୍ରଭୁ ଯୀଶୁ ହେଉଛନ୍ତି ସିଏ ଯିଏକି ଆଦ୍ୟରେ ଥିଲେ, ଆଉ ତାହାଙ୍କ ଦ୍ୱାରା ସବୁକିଛି ସୃଷ୍ଟ ହୋଇଅଛି। ସେ ସୃଷ୍ଟିର ପ୍ରଥମ ଜାତ, ଯେପରି କଲସୀ ପୁସ୍ତକ 1 ଅଧ୍ୟାୟ ତାର 15 ପଦରେ ଲେଖାଯାଏ, ସେ ସୃଷ୍ଟି ପୂର୍ବରୁ ଅଛନ୍ତି। Praise the Lord. ତ ତେଣୁ ପ୍ରଭୁ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଆଉ ତାହା ମଧ୍ୟ ଆମେ ଯୋହନ ପୁସ୍ତକରେ ଦେଖୁ ଯେ ଈଶ୍ୱରଙ୍କ କଳସ୍ଥିତ ପୁତ୍ର ଈଶ୍ୱରଙ୍କୁ ସେ ପ୍ରକାଶ କଲେ। ଆଉ ଦେଖୁଛୁ ଯେ ସେ କ'ଣ କରିପାରନ୍ତି ଆମମାନଙ୍କ ପାଇଁ। ଆମମାନେ ଯଦି ଦେଖିବା ସେ ଆମମାନଙ୍କୁ ପାଇଁ ସେ କ'ଣ କରିଛନ୍ତି, ଆମମାନଙ୍କ ପାଇଁ ସେ କ'ଣ କରିପାରନ୍ତି। ପ୍ରଥମରେ ଦେଖୁଛୁ ସେ ଆମମାନଙ୍କର ପାପ କ୍ଷମା କରିପାରନ୍ତି। ଯେପରି ପ୍ରଥମ ଯୋହନ 1:9 ପଦରେ ଲେଖାଯାଏ, ଯଦି ଆମମାନେ ନିଜ ନିଜ ପାପକୁ ସ୍ୱୀକାର କରୁ ତାହେଲେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ, ଆମମାନଙ୍କୁ ସମସ୍ତ ଅଧର୍ମରୁ ପରିଷ୍କୃତ କରିବା ପାଇଁ ସେ ନ୍ୟାୟବାନ ଓ ବିଶ୍ୱସ୍ତ। Praise the Lord. ପୁଣି ଆମେ ଦେଖିବାକୁ ପାରୁଛୁ ଯେ ସେ ଆମମାନଙ୍କୁ ମୁକ୍ତି ଦେଇପାରନ୍ତି। ଯୋହନ ତାର 8 ଅଧ୍ୟାୟ ତାର 32 ପଦରେ ଲେଖାଯାଏ, ଆଉ ତୁମମାନେ ସତ୍ୟ ଜ୍ଞାତ ହେବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପୁଣି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଆମ ପାଇଁ କ'ଣ କରନ୍ତି, କରିଅଛନ୍ତି। ଅନନ୍ତ ଜୀବନ ସେ ଆମମାନଙ୍କୁ ଦିଅନ୍ତି। ଯୋହନ 3:16। ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ ସେ ଅନନ୍ତ ଜୀବନ ସେମାନଙ୍କ ପାଇଁ ସେ ରଖୁଛନ୍ତି। ହାଲେଲୁୟା। ପୁଣି ଆଉ ଦେଖିବାକୁ ପାରୁଛୁ ସେ ଆମମାନଙ୍କ ପାଇଁ କ'ଣ କରୁଛନ୍ତି, ପରିତ୍ରାଣ ମଧ୍ୟ ସେ କରନ୍ତି। ଯେପରି ପ୍ରଥମ ତୀମଥି 1:15 ପଦରେ ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ସେ ଆସିଅଛନ୍ତି। ହାଲେଲୁୟା। ତ ପୁଣି ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ସେ ମଧ୍ୟସ୍ଥତା ସେ କରନ୍ତି। ହାଲେଲୁୟା। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ମଧ୍ୟ ଦେବାର ଅଧିକାର ତାଙ୍କଠାରେ ଅଛି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନର ଅଧିକାର ମଧ୍ୟ ପାଆନ୍ତି। ହାଲେଲୁୟା। ତେଣୁ ଆସୁ ଆମମାନେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା, ଶୁଣିବା ଆଉ ତାଙ୍କଠାରେ ବିଶ୍ୱାସ ରଖିବା। ତାହେଲେ ସେ ଆମମାନଙ୍କୁ ଏଇ ପାପ କ୍ଷମା କରିବେ, ଆମମାନଙ୍କୁ ତାଙ୍କର ସନ୍ତାନର ଅଧିକାର ଦେବେ, ଆମମାନଙ୍କୁ ଅନନ୍ତ ଜୀବନ ଦେବେ, ଆମମାନଙ୍କୁ ମୁକ୍ତି ଦେଇପାରିବେ ଆଉ ଆମମାନେ ତାଙ୍କର ସନ୍ତାନ ହେବାର ଅଧିକାର ପାଇବାକୁ ପାରିବା। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଆଉ କ'ଣ କରିଛନ୍ତି? ମୂଲ୍ୟ ଦେଇଛନ୍ତି, ଆମମାନଙ୍କ ପାଇଁ ତାଙ୍କର ଜୀବନ ଦେଇଛନ୍ତି, ଯଦ୍ୱାରା କି ଆଜି ଆମମାନେ ପାପ କ୍ଷମା ପାଇପାରୁଛୁ। ହାଲେଲୁୟା। ତ ପ୍ରଭୁ ଆମମାନଙ୍କୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଯଦି ସୁଯୋଗ ଦେବେ ପୁନର୍ବାର ଆମମାନେ ଏହିପରି ଏକ ଆଉ ଗୋଟେ ଅଧ୍ୟାୟ ନେଇ ଆମମାନେ ଆସିବା। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମମାନେ ଉତ୍ସାହିତ ହେବା ଆଉ ନୂଆ ଭିଡ଼ିଓ ମଧ୍ୟ ଆମେ ଆପଣମାନେ ଦେଖିବାକୁ ପାଇବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. ସମସ୍ତଙ୍କୁ ନମସ୍କାର।